ନମସ୍କାର ବନ୍ଧୁଗଣ, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ଲସ୍ ଟୁର କେଉଁ କଲେଜରେ କେତେ ସିଟ୍ ଅଛି, ତାହା ଆପଣମାନେ କେଉଁଭଳି ଭାବରେ ନିଜର ମୋବାଇଲରେ ଦେଖିପାରିବେ ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ତ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ସବୁ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସର୍ବପ୍ରଥମେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ଏବଂ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆମେ ଏଇଠି କ'ଣ ଲେଖିବା, SAMS ଲେଖିକି ଆମେ କ'ଣ କରିବା, ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ଆମର ଏଇଠି ଖୋଲିକି ଆସିଯିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାମ୍ସ। ତ ଆମେ ଏଇଠି କ୍ଲିକ୍ କରିନେବା। ଏଇଠି କ୍ଲିକ୍ କଲା ପରେ ବନ୍ଧୁଗଣ ଆପଣମାନଙ୍କୁ ତଳକୁ ଯାଇକି ଏଇଠି ଦେଖିନିଅନ୍ତୁ, ଲେଖା ହେଇଛି ହାୟର ସେକେଣ୍ଡେରୀ ସ୍କୁଲ ପ୍ଲସ୍ ଟୁ। ତ ଆପଣମାନେ ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିନେଲା ପରେ ବନ୍ଧୁଗଣ ଯାହା ବି ପ୍ଲସ୍ ଟୁ ଆଡ଼ମିସନ୍ ସମ୍ବନ୍ଧିତ ଯାହା ବି ବିବରଣୀ ଥିବ ତାହା ଆପଣମାନେ ଏଇଠି ପାଇଯାଇପାରିବେ। ତ ଯେତେବେଳେ ବି ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ ଏଇଠି ଆପଣମାନଙ୍କର କମନ୍ ପ୍ରସ୍ପେକ୍ଟସ୍ଟା ଡାଉନଲୋଡ଼ ଆପଣମାନେ ଏଇଠି କରିପାରିବେ। ତ ଏଇଠି ଦେଖନ୍ତୁ ବନ୍ଧୁଗଣ, ଆପଣ ଏଇଠିରୁ ଆପଣମାନେ କେଉଁଭଳି ଭାବରେ କଲେଜ ସର୍ଚ୍ଚ କରିପାରିବେ ତାହା ମୁଁ ଏଇଠି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଡିଷ୍ଟ୍ରିକ୍ଟରେ ଅଛି ଅନୁଗୁଳ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିଲେ ସେଇ ଡିଷ୍ଟ୍ରିକ୍ଟଟାକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିଲା ପରେ ଆପଣ କ'ଣ କରିବେ, ସେଇ ଡିଷ୍ଟ୍ରିକ୍ଟରେ ଯେକୌଣସି କଲେଜ, ଯେମିତି ଏଇଠି ଦେଖନ୍ତୁ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ତାଲମୁଲ ଅଛି, ମୁଁ ଏଇଟାକୁ ସିଲେକ୍ଟ କରିନେଉଛି ଏବଂ ଇଣ୍ଡିଭିଜୁଆଲ HSS ପ୍ରୋଫାଇଲ୍ରେ କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ବନ୍ଧୁଗଣ, ସବମିଟ୍ କଲା ପରେ ଦେଖନ୍ତୁ ବନ୍ଧୁଗଣ ଏଇଠି ଆସିଯାଇଛି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ତାଲମୁଲ ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ ହେଲା ବାନରପାଲ, ସେମ୍ ସ୍କୁଲ ଏଇଠି ଅଛି। ଆଉ ଏଇଥିରେ ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କର ନାଁ ହେଉଛି ମିଷ୍ଟର ଶଶିଭୂଷଣ ସାମନ୍ତ, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏଇଠି ଅଛି ଆଉ ତାଙ୍କର ଇମେଲ୍ ଆଡ୍ରେସ୍ ମଧ୍ୟ ଏଇଠି ଦିଆହେଇଛି। ଆଉ ସେଇ କଲେଜରେ ଯେଉଁ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି ତାଙ୍କର ନାଁ ହେଉଛି ମିଷ୍ଟର ମଧୁସୂଦନ ଦାସ, ତାଙ୍କର ମଧ୍ୟ ଏଇଠି ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ରହିଛି। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଥାଏ ତାହେଲେ ଆପଣମାନେ ତାହାଙ୍କୁ ସହଜରେ ଆପଣମାନେ ଜଣାଇ ପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଇଠି ପୁରାପୁରି କଲେଜର ପୁରା ଡିଟେଲ୍ସଟା ଆସିଯାଇଛି। ସେମ୍ସ ହାଇଲାଇଟ୍ସ 2019-20 ସିଟ୍ ଇନଫର୍ମେସନ୍ ଦେଖନ୍ତୁ ଏଇଠି ଆମର ପଳାଇ ଆସିଛି ବନ୍ଧୁଗଣ। ଦେଖନ୍ତୁ ଏଇଠି ଯେଉଁ ଷ୍ଟ୍ରିମ୍ଟା ଅଛି ଆର୍ଟ୍ସ ପାଇଁ ଅଛି 192 ସିଟ୍, ଆଉ ପୁରା 192 ସିଟ୍ ଭ୍ୟାକେନ୍ସି ଅଛି, କାହିଁକି ନା ଏ ଯାଏଁ ଆମର ପ୍ଲସ୍ ଟୁ ଆଡ଼ମିସନ୍ 2019 ପାଇଁ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏଇଠି ଦେଖନ୍ତୁ ସାଇନ୍ସ ସିଟ୍ ଅଛି 128 ଗୋଟି ଏବଂ ତାହା ବି ପୁରାପୁରି ଭ୍ୟାକେନ୍ସି ଅଛି। ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ ଆପଣଙ୍କର ଆର୍ଟ୍ସ ସାଇନ୍ସ ଏବଂ କମର୍ସ ସିଟ୍ କେଉଁ କଲେଜରେ କେତେ କେତେ ସିଟ୍ ସବୁ ଭ୍ୟାକେନ୍ସି ଅଛି ଏବଂ ଆଡ଼ମିସନ୍ ଫିଜ୍ର ପୁରା ବିବରଣୀ ମଧ୍ୟ ଆପଣମାନେ ଏଇଠୁ ପାଇଯାଇପାରିବେ। ତ ଦେଖନ୍ତୁ ଏଇ କଲେଜ ପାଇଁ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଲାଗୁଛି, ମ୍ୟାକ୍ସିମମ୍ 5011 ଟଙ୍କା ଏବଂ ବିଗତ ବର୍ଷର କଟ୍ ଅଫ୍ ମାର୍କ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ ବର୍ଷ 2018 ଆର୍ଟ୍ସର ଜେନେରାଲ କଟ୍ ଅଫ୍ ଯାଇଥିଲା 50% ମାର୍କ ଏବଂ ST ପାଇଁ ରହିଥିଲା 33% ମାର୍କ ଏବଂ SC ପାଇଁ ରହିଥିଲା 42.83% ମାର୍କ। ତ ବର୍ଷ 2018 ସାଇନ୍ସର ରହିଥିଲା 34.33% ମାର୍କର କଟ୍ ଅଫ୍ ଯାଇଥିଲା। ଆଉ ଏ ବର୍ଷ କଟ୍ ଅଫ୍ କମ୍ ଯିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ତ ଏ ତ ଥିଲା ବନ୍ଧୁଗଣ ଆଜିର ଭିଡ଼ିଓ। ଭିଡ଼ିଓରେ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ପ୍ଲସ୍ ଟୁ ଆଡ଼ମିସନ୍ ସମ୍ପର୍କିତ ସମସ୍ତ ବିଷୟ ଜାଣିପାରିବେ
ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକିନା ରଖିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଆମେ ପ୍ଲସ୍ ଟୁ ଆଡ଼ମିସନ୍ ଉପରେ ଅନେକ ଭିଡ଼ିଓ ନେଇକି ଆସିବୁ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ।